ମେଜରେ କଟା ଚାଲିଛି କାଗଜ। କଟା କାଗଜକୁ ଅଠାରେ ଯୋଡ଼ି ତିଆରି ଚାଲିଛି ଭଳିକି ଭଳି ଚିତ୍ର ପୁସ୍ତିକା। ଏଭଳି କାମରେ ନିୟୋଜିତ ଅଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଗଡ଼ିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ। ସେମାନଙ୍କ ବ୍ୟକ୍ତିଗତ ଆଗ୍ରହ ଓ ନିଆରା କିଛି କରିବାର ଭାବପ୍ରବଣତା ସେମାନଙ୍କୁ ଏଭଳି କାମ ପାଇଁ ଏକାଠି କରାଇଛି। ମହାମାରୀ ପାଇଁ ସ୍କୁଲ ବନ୍ଦ ଥିବାବେଳେ ସେମାନେ କିନ୍ତୁ ସ୍କୁଲକୁ ଆସି ଶିକ୍ଷାଦାନ କାମରେ ଲାଗିଛନ୍ତି। ଆମେ ବର୍ଜ୍ୟ ସାମଗ୍ରୀରେ ଅନେକ ଉପକରଣ ତିଆରି କରିସାରିଛୁ ଓ ଆଗକୁ ଆହୁରି ପର୍ଯ୍ୟାପ୍ତ ଶିକ୍ଷା ଉପକରଣ ପ୍ରସ୍ତୁତିର ଲକ୍ଷ୍ୟ ରଖିଛୁ ବୋଲି କହିଛନ୍ତି ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସର୍ବେଶ୍ୱର ମିଶ୍ର। ଛୁଟି ସମୟରେ ପିଲାଙ୍କ ସମସ୍ୟା ବୁଝି ପାଠ ପଢ଼ାଉଥିବାରୁ ଶିକ୍ଷକଙ୍କ ପ୍ରୟାସକୁ ପ୍ରଶଂସା କରିଛନ୍ତି ସ୍କୁଲ ପରିଚାଳନା କମିଟି ସଭାପତି ବିଘ୍ନ ସେଠୀ। ବର୍ତ୍ତମାନ ତ କୋଭିଡ୍ ନିୟମ ଅନୁସାରେ ସ୍କୁଲ ବନ୍ଦ ଅଛେ, ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସି ନାଇଁ ପାର୍ବାର୍, ଆଉ ସେମାନେ ଘରେ କେମିତିକିରି ପାଠ ସହିତ ସମ୍ପୃକ୍ତ ରହିବେ ସେଥିର୍ଲାଗି ଆମେ ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମିଶିକିରି ସେମାନଙ୍କୁ ଗାଁର ବିଭିନ୍ନ ପରିସର ଅଛେ, ମନ୍ଦିର ଜାଗା ଅଛେ, ଫରେଷ୍ଟ ଅଫିସର ଗୋଟେ ଘର ଅଛେ, ଆଉ କେତେଟା ସେମିତି ଜାଗା ଅଛେ ଯେନେ ଆମେ ଅଳ୍ପ ଅଳ୍ପ ପିଲାମାନଙ୍କୁ ଗ୍ରୁପ୍ସ କରିକିରି ଟିଚର୍ସମାନେ ଯାଇକିରି ଆମେ ତାଙ୍କୁ ଶିକ୍ଷାଦାନ ସହିତ ସମ୍ପୃକ୍ତ ରଖବାର୍ ଲାଗି ସବୁ ଶିକ୍ଷା ଦେଉଛୁଁ। ଆଉ ପାଠପଢ଼ା ଗୋଟେ ପ୍ରକାର ଆମର ପିଲାମାନେ ପୁରା ସମ୍ପୃକ୍ତ ଅଛନ୍, ତାଙ୍କର ସବୁ ସମସ୍ତେ ଖୁସ୍ ଅଛନ୍। ଆଉ ବଡ଼କା ସମୟ ଆମେ ସ୍କୁଲରେ ଆସିକିରି ଆମର TLMs ତିଆରି ଚାଲିଛେ, ଆଉ ସେଟା ଅତି ଲୋ କଷ୍ଟର ଜିନିଷ, ଯେନ୍ଟା ସବୁ ୱେଷ୍ଟେଜ୍ ଜିନିଷ ଗୁଡ଼ାକୁ ଆମେ ସଂଗ୍ରହ କରିକିରି ତାକେ ଆମେ ତିଆରି କରୁଛୁଁ। ଆଉ ବହୁତଟେ ଉପକରଣ ଆମର ପାଖରେ ହେଲାଣି, ଆଉ ଆକୁ ଆହୁରି ବହୁତଟେ ଆମର ଯୋଜନା ଅଛେ। COVID-19 ଲାଗି ସ୍କୁଲ ବନ୍ଦ ଅଛି, ଆଜ୍ଞାମାନେ ଆସିକରି ଅନ୍ୟ ଜାଗାମାନଙ୍କୁ ପାଠ ପଢ଼ଉଛନ୍, ଫରେଷ୍ଟ ଅଫିସ ନେ, ଛେଲି ଫାର୍ମ ନେ, ଗାଁ ଭିତର ସ୍କୁଲ ନେ, ଏଇଟା ମାନେ ପାଠ ପଢ଼ଉଛନ୍। ସେଥିର୍ଲାଗି ଚିତ୍ର ବିଚିତ୍ର କରିକରି ଆଜ୍ଞାମାନେ ଛୁଆମାନଙ୍କୁ ଏଇଟା କରୁଛନ୍, ପଢ଼ଉଛନ୍, ଆର୍ ଆଜ୍ଞାମାନେ ଆସୁଥିବାରୁ ଆଜ୍ଞାମାନଙ୍କୁ ବହୁତ ଧନ୍ୟବାଦ। ବିଦ୍ୟାର୍ଥୀ ଏବେ ସ୍କୁଲ ମୁହାଁ, ସାଥିରେ ଅଛନ୍ତି ଦିଦି। ମୁହଁରେ ମାସ୍କ ଓ ସାମାଜିକ ଦୂରତାକୁ କରାଯାଉଛି ଅନୁପାଳନ। କେବେ ବନ ସୁରକ୍ଷା ସମିତିର ମଣ୍ଡପରେ ତ ଆଉ କେବେ ମନ୍ଦିର ଓ ପୁରୁଣା ବିଦ୍ୟାଳୟରେ ଚାଲିଛି ପାଠପଢ଼ା। ଚିତ୍ର ପୁସ୍ତିକା ସାହାଯ୍ୟରେ ଶିଖାଯାଉଛି ଫଳା ଓ ଅକ୍ଷର। ଦିଦିଙ୍କ ସ୍ୱର ସହ ସ୍ୱର ମିଳାଉଛନ୍ତି ଛାତ୍ରଛାତ୍ରୀ। ଲକ୍ଡାଉନ୍ ସମୟରେ ଆଜ୍ଞାମାନେ ଆମକୁ ପଢ଼ାଉଛନ୍ତି। ମଣ୍ଡପରେ ଗଛ ମୂଳରେ ଆମେ ପଢ଼ୁଛୁ ଆଉ ଖୁସି ହେଉଛୁ ବୋଲି କହିଛନ୍ତି ଛାତ୍ରୀ। ଲକ୍ଡାଉନ୍ ସମୟରେ ଆମେ 100 TLM ତିଆରି କରିଛୁ ଓ ଏହାଦ୍ୱାରା ପିଲାମାନେ ଅତ୍ୟନ୍ତ ଖୁସିରେ ପଢ଼ୁଥିବା କହିଛନ୍ତି ଶିକ୍ଷୟିତ୍ରୀ। ଲକ୍ଡାଉନ୍ ଲାଗି ଆମର ସ୍କୁଲ ବନ୍ଦ ହେଇଛେ, ଆମର ଆଜ୍ଞାମାନେ ଆମକୁ ମଣ୍ଡପରେ କେନ୍ ଗଛ ତଲେ ପଢ଼ୁଛନ୍, ଚିତ୍ରମାନେ ଦେଖଉଛନ୍, ଆମେ ପଢ଼ବାର୍ ଲାଗି ଖୁସି ହଉଛୁଁ ଆର୍ ପଢ଼ୁଛୁଁ। ଆମେ କୋଭିଡ୍ ନିୟମକେ ମାନିକରି ସ୍କୁଲ କ୍ୟାମ୍ପସ୍ ଯେହେତୁ ପିଲାମାନଙ୍କର ଲାଗି ମନା ହେଇଛେ, ବାହାରେ ପାଠ ପଢ଼ଉଛୁଁ 2-2 ଘଣ୍ଟା 10-12 ଫରେଷ୍ଟ ଘରରେ, ଆଉ ଛେଲି ଫାର୍ମ ପୁରୁଣା ସ୍କୁଲ ଅଛେ ସେଠାନେ ଆମେ ପ୍ରଥମରୁ ଅଷ୍ଟମ କ୍ଲାସ୍ ତକ ଛୁଆମାନଙ୍କୁ ପଢ଼ଉଛୁଁ 10-12 2 ଘଣ୍ଟା, ଆଉ ତାକୁ ପଢ଼େଇ ସାରିଲେ ଆମେ ସ୍କୁଲକେ ଯାଏସୁଁ। ସ୍କୁଲରେ ବସିଥିବାର ଅପେକ୍ଷା ଆମେ TLM ବନାସୁଁ ଲୋ କଷ୍ଟରେ, ଆଉ ଆଜି ପର୍ଯ୍ୟନ୍ତ ଆମେ 100ଟା TLM ବନେଇ ସାରିଲୁନ, ଆଉ ସେଟାକେ ଆଣିକରି ଆମେ ଛୁଆମାନଙ୍କୁ ବି ଦେଖାସୁଁ ଇନ ପଢ଼ାଲା ବେଲାକେ, ସେମାନେ ବହୁତ ଖୁସି ହେସନ୍ ପଢ଼ବାର୍ ଲାଗି। ଆମକୁ ବି ବହୁତ ଖୁସି ଲାଗୁଛି, ଛୁଆମାନେ ବୁଲ୍ବାର ଅପେକ୍ଷା ସ୍କୁଲକେ ଆସୁଛନ୍, ଆମର ସାଙ୍ଗେ ପଢ଼ୁଛନ୍, ଆଉ ବହୁତ କିଛି ଜାଣିପାରୁଛନ୍। କରୋନା ମହାମାରୀ ଶିକ୍ଷା ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରିଦେଇଥିବା ବେଳେ ସୁବର୍ଣ୍ଣପୁରର ଏହି ବିଦ୍ୟାଳୟଟି ନିଆରା ଉଦ୍ୟମ କରି ବିଦ୍ୟାର୍ଥୀଙ୍କ ଶିକ୍ଷାଦାନକୁ ଅତୁଟ ରଖିପାରି ନୂଆ ଉଦାହରଣ ସୃଷ୍ଟି କରିଛି। ସୁବର୍ଣ୍ଣପୁର ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।